ଚାଲିଗଲା ତାପରେ ଫେରେ ଯାଇକି ଆଉ ସଂସ୍କାର କରୁନୁ ଆଉ ଆପଣମାନେ ଜାଣି ଖୁସି ହେବେ ଆମର ଏହି ଜନ ଅଡିଟ୍ କାର୍ଯ୍ୟକ୍ରମ ଆପଣମାନଙ୍କର ଭଲ ପାଇବା ଯୋଗୁଁ ତାର 100ତମ ଅଧ୍ୟାୟରେ ପହଞ୍ଚିଛି ଆଉ ଏହି 100ତମ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ଆମ ଜନ ଅଡିଟ୍ର ଲକ୍ଷ୍ୟ କ'ଣ ଥିଲା ସଫଳତାର ଏ ଜନ ଅଡିଟ୍ କେତୋଟି ପାହାଚ ଚଢ଼ିଛି ଆଉ ଏହାର ଯେଉଁ ଯାତ୍ରା ରହିଥିଲା କେତେ ସଂଘର୍ଷପୂର୍ଣ୍ଣ ରହିଥିଲା ତେବେ ଚାଲନ୍ତୁ ମୋ ସହିତ ଏହି 100ତମ ଅଧ୍ୟାୟରେ ଆପଣମାନେ ସାମିଲ ହୁଅନ୍ତୁ ଆଉ ଆମକୁ ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ ଜନ ଅଡିଟ୍ ଆଜି 100ତମ ଅଧ୍ୟାୟରେ ସଂକଳ୍ପ ଆଜି ଆଲୋଡ଼ନ ସାଜି ଆନ୍ଦୋଳନରେ ପହଞ୍ଚିଛି ହେଲେ ଏତେ ସହଜ ନଥିଲା ଆମର ଏହି ଯାତ୍ରା ଥିଲା ଖୁବ୍ ସଂଘର୍ଷମୟ ପୁଣି ଝିଅ ଘର ଲୋକ କହୁଛନ୍ତି କାହିଁକି ବାହା ସେଠି ଦେଲ ପାଣିରେ ବୁଡ଼ିଗଲ ମାରିଦେଲ ନାହିଁ କାହିଁକି କାହିଁକି ସେଠି ଦଉଥିଲ ରାସ୍ତା ତ ନାହିଁ କିଛି ଏଠି ସୁବିଧା ନାହିଁ ବିପଦରୁ ସିନା ଠାକୁର ଆମେ ପୂଜା କରୁଛୁ ବିଶ୍ୱାସ ଅଛି କିନ୍ତୁ ଆମକୁ ସହାୟତା ଠାକୁର ତ ଉଦ୍ଧାର କରିବେ କିନ୍ତୁ ସହାୟତା ତ ସରକାର ଦେବେ ସହାୟତା ସରକାର ଦେବେ ଯଦି କୌଣସି ବଳ ମୋର ନାହିଁ ଗାଁ ଲୋକ ତ କହୁଥିଲେ କି ଏମିତି ରାସ୍ତା ହେଇଛି ମୁଁ ଗାଁ ଲୋକଙ୍କ କଥା ବିଶ୍ୱାସ କରୁନଥିଲି ଆଜ୍ଞା ଦେଖନ୍ତୁ ତା ବାପ ଥିଲା 10 ବର୍ଷ MLA ଅର୍ଥମନ୍ତ୍ରୀ ଥିଲା ତଥାପି ଏ ରାସ୍ତା ଖଣ୍ଡେ କରିପାରିଲେନି ଏବେ ବି ତା ପୁଅ ବି MLA ହେଇଛନ୍ତି ଆସୁଛନ୍ତି ଖାଲି ଟମକା ଛକରେ ଖାଲି ମୁହଁ ଦେଖାଉଛନ୍ତି ଗାଁ ଗହଳିକି ଭିତରକୁ ପଶୁନାହାନ୍ତି ଆଜ୍ଞା ଯାତ୍ରା ପଥରେ କେବେ ଜଙ୍ଗଲର କଣ୍ଟକିତ ରାସ୍ତାରେ ଜନ୍ତୁଜନ୍ତାଙ୍କ ଭୟକୁ ସାଥିରେ ଧରିତ ପୁଣି କେବେ ତୀକ୍ଷ୍ଣ ପାହାଡ଼ ଉପରେ ବେଦମ ନିଶ୍ୱାସକୁ ଭରସା କରି କେବେ ଅଜଣା ନଈର ଚୋରା ଗଭୀରତାକୁ ପାଉଁଶ ବାଡ଼ିରେ ମାପି ମାପିତ ପୁଣି କେବେ ଶୁଖିଲା କାଠର ଭଙ୍ଗା ଚାରା ଉପରେ ପାଦକୁ ଥାପି ଥାପି ଆମେ ପହଞ୍ଚୁ ଗାଁ ଗୁଡ଼ିକରେ ଗାଁ ମାଟିର ମଣିଷମାନଙ୍କ ସହିତ କଥା ହେଉ ପାଣି ବି ତ ଲେଟ୍ରେ ବାହାରୁଛି ସତରେ ଏ ଗାଁର ମହିଳାମାନଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି କି କେତେ ସେମାନେ ପରିଶ୍ରମ କରନ୍ତି ପାଣି ବୁନ୍ଦାକ ପାଇଁ ସେମାନେ ନଳକୂଅରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥାନ୍ତି ଆମେ ତ ଗରିବ ଲୋକ ଆମେ ବି କାହା ପାଖକୁ ଯିବୁ ଯେ ଆମ ଦୁଃଖ କିଏ ବି ଶୁଣିବ 10 ଥର ଦୌଡ଼ିଲେ ବି ଆମ ଦୁଃଖ କେହି ଶୁଣିବାର ନାହିଁ ଥାଲାସେମିଆ ପେସେଣ୍ଟ ଥିଲା 7 ବର୍ଷ ବଞ୍ଚେଇଲି ବ୍ଲଡ଼ ଦିଆ ହେଉଥିଲା ସେମିତି ବହୁତ ଗୋଟେ ରାସ୍ତାରେ ରାତିରେ ହଠାତ୍ ଇଏ ହେଇଗଲା ବର୍ଷା ଦିନରେ ସାପ କାମୁଡ଼ିଲା ସାପ କାମୁଡ଼ିଲା ଯେମିତି ତାକୁ କାଖେଇକି ଖଟିଆରେ ନେଇକି ଆଉ ନେଇକି ରାସ୍ତାକୁ 2 କିଲୋମିଟର ରାସ୍ତାକୁ ନେଇକି ଆଉ ତାପରେ ଗାଡ଼ି ମଟର କରିକି ମେଡ଼ିକାଲ ନ ପହଞ୍ଚୁ ପହଞ୍ଚୁ ଜୀବନ ଚାଲିଗଲା ତାପରେ ଫେରେ ଯାଇକି ଆଉ ସଂସ୍କାର କରୁନୁ ଆଉ